ବାସ୍ତବରେ ଆମର ଏ ଯେଉଁ ସଂଗଠନ ପର୍ବ ଚାଲିଛି, ପ୍ରାଥମିକ ସ୍ତରରେ ବୁଥ୍ ସମିତି ସବୁ ଗଠନ ହେବ। ବୁଥ୍ ସମିତି ହେବା ପରେ ମଣ୍ଡଳର ସଭାପତି ଏବଂ ସମିତି, ତାପରେ ଜିଲ୍ଲାର ସଭାପତି ସମିତି ଏବଂ ରାଜ୍ୟ ସମିତି। ଇଏ ଗୋଟେ ନିରନ୍ତର ପ୍ରକ୍ରିୟା ଆମର। ଇଏ ପ୍ରତି ତିନି ବର୍ଷରେ ଇଏ ନିର୍ବାଚନ ହୁଏ, ସଂଗଠନ ପର୍ବ ହୁଏ। ତେଣୁ ଏ ଯେଉଁ ସଂଗଠନ ପର୍ବରେ ଯେଉଁମାନେ ବୁଥ୍ ସମିତି କରିବାକୁ ଯିବେ, ମଣ୍ଡଳ ସମିତି କରିବେ, ଜିଲ୍ଲା ସ୍ତରର ଯେଉଁମାନେ ଜିଲ୍ଲା ନିର୍ବାଚନ ଅଧିକାରୀ ଅଛନ୍ତି, ସହ ନିର୍ବାଚନ ଅଧିକାରୀ ଅଛନ୍ତି, ଆମର ମାନ୍ୟବର ଜିଲ୍ଲା ସଭାପତିମାନେ ସବୁ ଅଛନ୍ତି, ଏବଂ ଅନ୍ୟ ସମସ୍ତେ ସମସ୍ତଙ୍କୁ ଯେଉଁମାନେ ସକ୍ରିୟ ସଦସ୍ୟ ପ୍ରମୁଖ ଅଛନ୍ତି, ₹100 ଦେଇକି ଯେଉଁମାନେ ସକ୍ରିୟ ସଦସ୍ୟ ହୁଅନ୍ତି ପାର୍ଟିର, ଯେଉଁମାନେ ଆଗକୁ ପଦାଧିକାରୀ ହେବେ, ଏ ସମସ୍ତଙ୍କର ବୈଠକ ଆଜି ଗୋଟେ ପ୍ରଶିକ୍ଷଣ ହେବ ଏଠି କର୍ମଶାଳା, କିଭଳି ଆମେ ବୁଥ୍ ସମିତି ଗଠନ କରିବା, ଆମର ଯେଉଁ ପ୍ରକ୍ରିୟା ରହିଛି ଆମେ ବସିକରି ସମସ୍ତେ ଆଉ ସହମତିରେ ଆମର ନିର୍ବାଚନ ହୁଏ, ଏବଂ ସବୁ ଜାଗାରେ ନିର୍ଦ୍ୱନ୍ଦ୍ୱରେ, ଯେଉଁଟା କୌଣସି କେବଳ ନାଁଟା ହେଉଛି ନିର୍ବାଚନ, ବାସ୍ତବରେ ଇଏ ସହମତିରେ ହୁଏ। କାରଣ ଆମ ଭିତରେ ଗୋଟେ ପାରିବାରିକ ଭାବନା ଥାଏ, ନିର୍ବାଚନ ପ୍ରକ୍ରିୟା ସେଇଟା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାନ୍ତି ରହିଛନ୍ତି। ପ୍ରଦୀପ୍ତ, ସଂଗଠନର କର୍ମଶାଳା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଧାନମନ୍ତ୍ରୀ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ତାକୁ ଗ୍ରାଉଣ୍ଡକୁ କିଭଳି ଭାବରେ ନିଆଯିବ, ତା ଉପରେ ସବୁଠୁ ଅଧିକ ଫୋକସ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଗତକାଲି ପ୍ରଧାନମନ୍ତ୍ରୀ ପାଖାପାଖି 2.5 ଘଣ୍ଟା ଧରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରହିଥିଲେ ଏବଂ ଅନେକ ପରାମର୍ଶ ମଧ୍ୟ ସେ ଦେଇଛନ୍ତି କର୍ମକର୍ତ୍ତାମାନଙ୍କୁ, ନେତାମାନଙ୍କୁ, ବିଧାୟକ ସାଂସଦ ମନ୍ତ୍ରୀମାନଙ୍କୁ। ତେବେ ତାହା ତ ଗୋଟିଏ ପ୍ରସଙ୍ଗ, କିନ୍ତୁ ଆଜି ଯାହା ବୈଠକ ରହିଛି ବା କର୍ମଶାଳା ରହିଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ, ସଂଗଠନ କର୍ମଶାଳା ଅର୍ଥାତ୍ ସାଂଗଠନିକ କର୍ମଶାଳା ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ। ସବୁ ଯେଉଁ ବୈଠକରେ ଏଇ କର୍ମଶାଳାରେ ଯେଉଁମାନେ ଯୋଗ ଦେବେ ସେମାନେ ସବୁ ଆସିକି ପହଞ୍ଚୁଛନ୍ତି। ଆମେ ଯଦି ଦେଖିବା ତାହେଲେ ବିଜେପିର ରାଜ୍ୟ ପଦାଧିକାରୀମାନେ, ବିଧାୟକମାନେ, ସାଂସଦମାନେ, ଜିଲ୍ଲା ସଭାପତିମାନେ, ତା ସହିତ ଜିଲ୍ଲା ନିର୍ବାଚନ ଅଧିକାରୀ, ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ, ଏବଂ ସବୁଠୁ ବଡ଼ କଥା ହେଲା ସକ୍ରିୟ ସଦସ୍ୟ ମୁଖ୍ୟମାନେ ମଧ୍ୟ ଏହି କର୍ମଶାଳାରେ ଯୋଗ ଦେଉଛନ୍ତି। ଆପଣ ଜାଣିଥିବେ 3 ବର୍ଷର ଥରେ ବିଜେପିର ସାଂଗଠନିକ ନିର୍ବାଚନ ହୁଏ ଏବଂ ବୁଥ୍ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସାଂଗଠନିକ ଦାୟିତ୍ୱ ସବୁ ଦିଆଯାଏ ବା ସେ ଚୟନ କରାଯାଏ। ସାଂଗଠନିକ ଯେଉଁମାନେ ମୁଖ୍ୟ ରହିବେ ସେମାନଙ୍କୁ ଚୟନ କରାଯାଏ, ରାଜ୍ୟ ସଭାପତିଙ୍କଠୁ ନେଇକି ବୁଥ୍ ସଭାପତି ପର୍ଯ୍ୟନ୍ତ ଏହି ନିର୍ବାଚନ ସାଂଗଠନିକ ନିର୍ବାଚନ ମାଧ୍ୟମରେ ଚୟନ କରାଯାଏ। ତେଣୁ ଆଗକୁ ଯେହେତୁ ସାଂଗଠନିକ ନିର୍ବାଚନ ରହିଛି, ସେଥିପାଇଁ ଆଜିର ଏହି ସାଂଗଠନିକ କର୍ମଶାଳା ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏହି କର୍ମଶାଳାରେ ସବୁ ଯେଉଁ ଜିଲ୍ଲା ନିର୍ବାଚନ ଅଧିକାରୀମାନେ ଯୋଗ ଦେଉଛନ୍ତି, ଯେଉଁମାନେ କି ସାଂଗଠନିକ ନିର୍ବାଚନରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ସେମାନେ ଯୋଗ ଦେଉଛନ୍ତି, ବିଧାୟକ ସାଂସଦମାନେ ଯୋଗ ଦେଉଛନ୍ତି, ରାଜ୍ୟର ପଦାଧିକାରୀମାନେ ଯୋଗ ଦେଉଛନ୍ତି, ଏବଂ ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରିକି ପ୍ରଭାରୀମାନେ ମଧ୍ୟ ଯୋଗ ଦେଉଛନ୍ତି। ଏବଂ ଏହି କର୍ମଶାଳା ମାଧ୍ୟମରେ କିପରି ଭାବେ ବୁଥ୍ ସମିତି ଗଠନ ହେବ, ମଣ୍ଡଳ ସମିତି ଗଠନ ହେବ, ତାପରେ ପରେ ଜିଲ୍ଲା ସମିତି ଗଠନ ହେବ ଏବଂ ରାଜ୍ୟ ସମିତି କେମିତି ଗଠନ ହେବ, ସେହି ସମ୍ପର୍କରେ କର୍ମଶାଳାରେ ତାଲିମ ଦିଆଯିବ ଆଜି କର୍ମକର୍ତ୍ତାମାନଙ୍କୁ, ନେତାମାନଙ୍କୁ, ଏବଂ ସେହି ଆଧାରରେ ଯାହା ମଧ୍ୟ ସୁକାନ୍ତ ପାଣିଗ୍ରାହୀ, ଯାହା କନ୍ଧମାଳ ସାଂସଦ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସହମତି ଆଧାରରେ ଏହି ଚୟନ କରାଯିବ। ନିର୍ବାଚନ ତ ଗୋଟିଏ ଆମେ କହିପାରିବା ଔପଚାରିକତା, କିନ୍ତୁ ସମସ୍ତଙ୍କୁ ନେଇକି କିପରି ଭାବେ ସମିତିଗୁଡ଼ିକ ଗଠନ ହେବ ବୁଥ୍ରୁ ରାଜ୍ୟସ୍ତର ପର୍ଯ୍ୟନ୍ତ, ତାହା ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ତା ସହିତ ଆପଣ ଯାହା ପ୍ରଥମରୁ କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି କିପରି ଭାବେ ଓଡ଼ିଶାକୁ 2036 ସୁଦ୍ଧା ଯେଉଁ ବିକଶିତ ରାଜ୍ୟରେ ପରିଣତ କରିବା, 2036 ପର୍ଯ୍ୟନ୍ତ କିପରି ଭାବେ ବିଜେପି ଏଠି ସଫଳତାର ସହିତ ଶାସନ କରିବ, ଏସବୁ ଗୁଡ଼ିକ ମଧ୍ୟ ମୁଖ୍ୟ ପ୍ରସଙ୍ଗ ରହିଛି। ତେବେ ଆଜି ମୁଁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କୁ କହିବି, ସେ ଦେଖେଇବେ, ଦେଖୁଥିବେ ବର୍ତ୍ତମାନ ରେଜିଷ୍ଟ୍ରେସନ ମଧ୍ୟ ଚାଲିଛି, ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି ବିଧାୟକ ସାଂସଦମାନେ ଏବଂ ଯେଉଁ ପଦାଧିକାରୀମାନେ ଏବଂ ଜିଲ୍ଲାର ସଭାପତି, ତା ସହିତ ଜିଲ୍ଲା ନିର୍ବାଚନ ଅଧିକାରୀମାନେ, ସକ୍ରିୟ ସଦସ୍ୟ ପ୍ରମୁଖମାନେ, ସେମାନେ ସବୁ ବିଭିନ୍ନ ଜିଲ୍ଲାରୁ ଆସିକି ଏଠି ପହଞ୍ଚୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।